ଆଫ୍ରିକାରୁ ଭାରତ ଆସିବେ ଚିତା। ଆଜି ନାମ୍ବିଆ ରାଜଧାନୀ ୱିଣ୍ଡହୁକ୍ରୁ ଏକ ଚାର୍ଟର୍ଡ ଫ୍ଲାଇଟ୍ରେ ବାହାରିବେ ବାଘ। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ମାଈ ଏବଂ ତିନିଟି ଅଣ୍ଡିରା ଚିତା ବାଘ ଅଣାଯିବ। ବାଘ ଆଣିବା ଲାଗି B747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ର ବ୍ୟବସ୍ଥା କରାଯାଇଛି। ଏହି ବିମାନର ସମ୍ମୁଖ ଭାଗକୁ ବାଘ ଚିତ୍ରରେ ଚିତ୍ରଣ କରାଯାଇଛି। ବିମାନଟି ଅଧିକ ଲମ୍ବା ହୋଇଥିବା ବେଳେ କ୍ରମାଗତ 16 ଘଣ୍ଟା ଉଡ଼ିବାର କ୍ଷମତା ହାସଲ କରିଛି। ଫଳରେ ବିମାନଟି ସିଧାସଳଖ ନାମ୍ବିଆରୁ ଜୟପୁରରେ ପହଞ୍ଚିବ। ବିମାନରେ ଥିବାବେଳେ ବାଘଙ୍କୁ କିଛି ଖାଇବାକୁ ଦିଆଯିବ ନାହିଁ। ଖାଦ୍ୟ ଖାଇଥିବା ବାଘମାନେ ଦୀର୍ଘ ଯାତ୍ରା କାଳରେ ଦୁର୍ବଳ ଅନୁଭବ କରୁଥିବାରୁ ସେମାନଙ୍କୁ ଖାଲି ପେଟରେ ରଖାଯିବ। ୱିଣ୍ଡହୁକ୍ରୁ ବାଘ ନେଇ ଆସୁଥିବା ବିମାନ ଜୟପୁରରେ ଲ୍ୟାଣ୍ଡ କରିବ। ସେଠାରୁ ହେଲିକପ୍ଟରରେ ବାଘମାନଙ୍କୁ ଜବଲପୁର ନିଆଯିବ। ଜବଲପୁରରେ ଏଥିଲାଗି ତିଆରି ହୋଇଛି ହେଲିପ୍ୟାଡ୍। ପରେ ସୋପୁର ଜିଲ୍ଲାସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଚିତାଙ୍କୁ ରଖାଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶ ଗସ୍ତରେ ଯିବେ। ପୂର୍ବାହ୍ନ 10:45 କୁନୋ ଜାତୀୟ ଉଦ୍ୟାନରେ ସେ ବାଘଙ୍କୁ ଛାଡ଼ିବେ। 1952 ଚିତା ଭାରତରୁ ବିଲୁପ୍ତ ବୋଲି ଘୋଷଣା ହୋଇଥିଲା, ତେଣୁ ସେମାନଙ୍କ ବଂଶବୃଦ୍ଧି ପାଇଁ ପୁଣି ପ୍ରୟାସ ଆରମ୍ଭ ହୋଇଛି। ଚିତା ପ୍ରକଳ୍ପ ଅନୁସାରେ ଭାରତରେ ଚିତାଙ୍କୁ ଛଡ଼ାଯାଉଛି। ଏହା ବିଶ୍ୱର ପ୍ରଥମ ଆନ୍ତଃମହାଦେଶୀୟ ହିଂସ୍ର ମାଂସାଶୀ ପ୍ରାଣୀ ସ୍ଥାନାନ୍ତରଣ ପ୍ରକଳ୍ପ। ଭାରତର ଶେଷ ଚିତାବାଘଟି 1948 ଛତିଶଗଡ଼ର କୋରିଆ ଜିଲ୍ଲା ଅନ୍ତର୍ଗତ ସାଲ୍ ଜଙ୍ଗଲରେ ପ୍ରାଣ ହରାଇଥିଲା।